ଏ ଭିଡ଼ିଓ କୌଣସି ଏଣ୍ଟରଟେନମେଣ୍ଟ ଉପରେ ନୁହଁ। ଏ ଭିଡ଼ିଓ ଗୋଟେ ମାନେ ଛୋଟ ହ୍ୟାଣ୍ଡ ରେଜ୍ କରିବାକୁ, ଯେଉଁଟାକି ଗୋଟେ ମାନେ ଛୋଟ ପଦକ୍ଷେପ ନେବା ଆମେମାନେ, ଯେଉଁମାନେ ବି ଏ ଭିଡ଼ିଓରେ ଆଗକୁ ଯେଉଁ ଯାହା ଦେଖିବାକୁ ଯାଉଛନ୍ତି ତା ଉପରେ। ତ ଆପଣମାନେ ଇଣ୍ଟ୍ରୋ ଦେଖି ତ ଜାଣିପାରୁଥିବେ, ଆମ ସ୍କୁଲ ଉପରେ ଏ ଟପିକ୍ଟା ଅଛି। ସ୍କୁଲର ହାଲାତ ବର୍ତ୍ତମାନ ଯେଉଁ ଟାଇପ୍ର ଅଛି ଆଉ ଯେଉଁ ମାନେ ଆଗକୁ ଯେଉଁଭଳି ଭାବରେ ଗତି କରୁଛି, ଆପଣମାନେ ଦେଖିଲେ ମାନେ ପାଗଳ ହେଇଯିବେ। ମୋତେ ଲାଗୁଛି 2-3 ବର୍ଷ ଭିତରେ ଏ ସ୍କୁଲ ବନ୍ଦ ହିଁ ହେଇଯିବ। ୱେଲ୍, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍, ଛୋଟ ଚ୍ୟାନେଲ୍, କିନ୍ତୁ ହ୍ୟାଣ୍ଡ ରେଜ୍ କରିବା ପାଇଁ ଏଇଟା ବହୁତ ବଡ଼ ପ୍ଲାଟଫର୍ମ ୟୁଟ୍ୟୁବ୍। ତ ମୁଁ ହେଉଛି ବିଶ୍ୱଜିତ ଆଉ ଆପଣମାନେ ଦେଖୁଛନ୍ତି ସାମନ୍ତରାୟ ଫ୍ୟାମିଲି। ତ ଚାଲନ୍ତୁ ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖିବା। ଆଉ ଆପଣମାନେ ଆପଣମାନଙ୍କର ଛୋଟ ଛୋଟ ସେୟାର ନା ଆମ ସ୍କୁଲକୁ ଚେଞ୍ଜ କରିପାରିବ, କାହିଁକିନା ଇଏ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ମାନେ ଭଙ୍ଗାରଠୁ ବି କମ୍ ନୁହଁ। ଇଏ ଏମିତି ହାଲତରେ ଅଛି, ଆପଣମାନେ ଦେଖିଲେ ବି ଡରିଯିବେ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ ଥର ଆମ ସ୍କୁଲକୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖ। ସ୍କୁଲର ହାଲତ ପୁରା ଏମିତି ଦେଖ। ଇଏ ଗୋଟେ ସ୍ଲାଇଡର ଟାଇପ୍ର, ମାନେ ୟାକୁ ଗୋଟେ ଭଲ ଡିଜାଇନର ଇଏ ଥିଲା ନା, ୟାକୁ ରିପେୟାର ହେଉଛି। ଇଏ ତ ଛାଡ଼, ଦେଖ କେଉଁ ଭଳିଆ ଅବସ୍ଥାରେ ଅଛି ଏଠି। ଏଥିରେ ପିଲା ବସା ବସି ବି କରିଦିଅନ୍ତି। ତ ୟାର ହାଲତ ଦେଖିଲ, ୟାର ହାଲତ ଦେଖ, ଦେଖିଲ। ଆରେ ଇଏ ତ କିଛି ନୁହଁ, ଦେଖଉଛି ଚାଲ। ୟାର ହାଲତ ଦେଖ, ଠିକ ଅଛି, ଇଏ ପୁରା ଭଙ୍ଗା ହେଇକି ଅଛି। ୟା ହାଲତ ବି ଦେଖ। ଇଏ ଅଙ୍ଗନବାଡ଼ି, ଠିକ ଅଛି, ହାଲତ ବାସ୍ ଖାଲି ଦେଖ। ଏ ହାଲତ ଦେଖ। କୋଉ ଝରକାରେ ବି ମାନେ ସେ ଇଏ ନାହିଁ, ଏମିତିଆ କବାଟ ନାହିଁ। ଯୋଉଠି ଅଛି ବାସ୍ ଏମିତି ଭଙ୍ଗା। ଆଉ ସ୍କୁଲ ଭିତର ଦେଖାଇ ଦଉଛି। ଅବସ୍ଥା ପୁରା ଶୋଚନୀୟ ହେଇକି ଅଛି। ଇଏ ଦେଖ, ଇଏ ଦେଖ, ଇଏ ହେଉଛି ସେଇ ସ୍କୁଲ, ଯୋଉ ସ୍କୁଲରେ ଆମେ ଦିନେ ପାଠ ପଢୁଥିଲୁ। ଆଉ ଏବେ ଦେଖ, କେମିତି ଏ ଖଣ୍ଡର ହେଇକି ପଡ଼ିଛି। ଏଇଥିରେ ପିଲା ପାଠ ପଢୁଛନ୍ତି, ଆପଣମାନେ ବିଲିଭ୍ କରିପାରୁଛନ୍ତି? ଇଏ ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲ। ଦେଖ, ରବିବାରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଘର ଭିତରର ଦୃଶ୍ୟ, ଏଇଟା ହେଉଛି ସ୍କୁଲ। ଦେଖ, କେତେ କଷ୍ଟରେ ସବୁ ଏଇ ଫୁଲ ଗଛ ଗୁଡ଼ା ବି ଲାଗିଥିଲା। ଏମାନେ ବି ଫୁଲ ଗଛ ଥିଲା, ପୁରା ଫାଙ୍କା, କିଛି ନାହିଁ। ଫୁଲ ଗଛ ଗୋଟେ ବି ମାନେ ପୁରା ଭଲ କଣ୍ଡିସନରେ ନାହିଁ। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ, କ'ଣ ଦେଖିବି, ଦେଖେଇଲା ଲାୟକ ହିଁ କିଛି ନାହିଁ। ଏ ସ୍କୁଲର ଏଣ୍ଟ୍ରି ପଏଣ୍ଟ, ଏଠି ବି ଫୁଲ ଗଛ ଲାଗିଥିଲା। ଶୋ ଶୋ ଗଛ ସବୁ ଲଗେଇଥିଲୁ, ମାନେ ସ୍କୁଲ ସୁନ୍ଦର ଦିଶିବାକୁ। ଦେଖ ଅବସ୍ଥା କେମିତି ହେଇକି ଅଛି। ଆଉ ଇଏ ମେନ୍ ଗେଟ୍, ମେନ୍ ଗେଟ୍ର ଦୃଶ୍ୟ ବି ଦେଖ। ଇଏ କୋଉ ସ୍କୁଲ ଟାଇପ୍ର ଲାଗୁଛି ଆପଣମାନଙ୍କୁ? ଇଏ ଦେଖ, ସରକାରୀ ଉପରା ବିଦ୍ୟାଳୟ ପୁଇଞ୍ଚିଆ, ଆମ ଗାଁର, ଆମ ଘର ପାଖର ସ୍କୁଲ ଇଏ। ଯଦି ଆମେମାନେ ମାନେ ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ, ଯଦି ଆମେମାନେ ହ୍ୟାଣ୍ଡ ରେଜ୍ ନା କରିବୁ ଆଉ ପ୍ରଶାସନକୁ ନ ଜଣେଇବୁ, ତାହେଲେ ଇଏ ତ ମାଟି ହେଇଯିବ। ଆଉ ସ୍କୁଲର ସଂଖ୍ୟା ବି ଏବେ ମାନେ କମିବାରେ ଲାଗିଛି, ସ୍କୁଲର ଷ୍ଟ୍ରେନ୍ଥ କମିବାରେ ଲାଗିଛି, କାହିଁକିନା ପିଲା ସବୁ ପ୍ରାଇଭେଟ୍ ସ୍କୁଲକୁ ପଳାଉଛନ୍ତି। କାହିଁକି ନ ଯିବେ? ଏମିତି ହାଲତ ହେଲେ କାହିଁକି ନ ଯିବେ? ନିଜେ ଦେଖ। ଇଏ ହେଉଛି ପାଣି ଟାଙ୍କି। ଇଏ ପାଣି ଟାଙ୍କି, ଏଇଥିରୁ ଆପଣ ପାଣି ପିଇପାରିବେ? ପାଣି ଟାଙ୍କି ଇଏ। ଇଏ ଗୋଟେ କ'ଣ ଘର ବନୁଥିଲା, ମାନେ ସେଇ ଟାଇମ୍ରୁ ସେମିତି ପଡ଼ିଛି, ଠିକ ଅଛି। ଏଠି ଗୋଟେ ଲାଟ୍ରିନ୍ ଫାଟିନ୍ କ'ଣ ଥିଲା, ୟାକୁ ଭାଙ୍ଗିକି ଗୁଣ୍ଡ କରିଦେଇଛନ୍ତି। ସେ ଲାଟ୍ରିନ୍ ମାନେ ଯିବା ଲାୟକ ହିଁ ନାହିଁ। ଏଠି ଗୋଟେ ଥିଲା, ୟାକୁ ଭାଙ୍ଗିକି ତ ଏମିତି ପୁରା କରିଦେଇଛନ୍ତି। ଏଇ ଯେଉଁ ଲାଟ୍ରିନ୍ର ଅବସ୍ଥା ଦେଖେଇ ଦେଉଛି, ଦେଖିଲେ ଡରିଯିବେ ଆପଣ। ଦେଖ, ଇଏ ହେଉଛି ଟଏଲେଟ୍। ଛୋଟ ଛୁଆ ୟୁଜ୍ କରିବେ, ୟାକୁ ୟୁଜ୍ କରିବେ। ବନ୍ଦ କରିଦେବା। ବାଳିକା ପରିସ୍ରାଗାର। ଇଏ ହେଉଛି ବାଳକ ଶୌଚାଳୟ। ଇଏ ତ ବନ୍ଦ ହେଇକି ଅଛି। ଇଏ ଯାହା ହାଲତ ହେଇଥିବ ଛାଡ଼। ଆଉ ଆଗରୁ ଇଏ ବି ଗୋଟେ ଅଫିସ୍ ଥିଲା, କିନ୍ତୁ ଏଇଟା ବି ବନ୍ଦ। ଆଉ ଏଇଟା ରୋଷେଇ ଘର। ଏଇଟା ଟିକେ ବାଗେଇ ଦେଇଛନ୍ତି, କିନ୍ତୁ କହିଲି ନା, ମାନେ ହାଲାତ ଏମିତି ଖରାପ, ଏମିତି ଶୋଚନୀୟ, ଆପଣମାନେ ଭାବି ବି ପାରିବେନି। ଏଇଟା ହେଉଛି ରୋଷେଇ ଘର। ଦେଖି ହେଉଛି ଯଦି ଖୋଲା ଥିବ। ଖୋଲା ତ ନାହିଁ। ଏମିତି କିଛି ଅବସ୍ଥା। ଆଉ ଇଏ ଷଷ୍ଠ ସପ୍ତମ ଶ୍ରେଣୀର ଘର। ଇଏ ମତଲବ ଷଷ୍ଠ ସପ୍ତମ ଶ୍ରେଣୀର ହାଲତ ଦେଖ, ସଫା ହିଁ ହଉନି। ଠିକ ଅଛି। ଇଏ ହେଉଛି ନଳକୂଅ। ନଳକୂଅର ହାଲତ ଦେଖ। ଏଥିରୁ ପିଲା କେମିତି ପାଣି ପିଇବେ? ଏଥିରେ ଟ୍ୟାପ୍ ସିଷ୍ଟମ୍ କରିଦେଇଛନ୍ତି। ଯାଇଛି ହେରି ସେଠିକି, ଏ ଟାଙ୍କିକି ପଳେଇଛି। ପିଲା ସେଠୁ ବି ପାଣି ପିଉଛନ୍ତି। ଠିକ ଅଛି, ହେଲେ ଏ ଜାଗା କ'ଣ? ଇଏ ସବୁ ବିଭିନ୍ନ ପ୍ରକାର ମଦ ବୋତଲ। ଇଏ ଦେଖ, ଇଏ ବି ଦେଖ, ଏଠେଇ ବି ଦେଖ। ଜୁମ୍ କରୁଛି, ଏଠି ଦେଖ, ଦେଖ। ଇଏ ସେଇ ସ୍କୁଲର ଅଫିସ୍, ମାନେ ସବୁ ସାର୍ ମାନଙ୍କର ଅଫିସ୍ ଏଇଟା। ଆଉ ଅଫିସର ସାଇଡ଼ରେ ଆପଣମାନେ ଦେଖୁଛନ୍ତି କେଉଁ ଟାଇପ୍ର ମଦ ପିଇକି ପକେଇଛନ୍ତି। ପଛପଟେ ଗୁଟକା ଫୁଟକା। ମାନେ ଏମିତି ଯଦି ଟିଚର୍ ମାନେ ଏମିତି ହେଇକି ଆସିବେ ଆଉ ଏମିତି ମଦ ପିଇକି ଏଠି ପାଠ ପଢ଼େଇବେ, ତାହେଲେ ସ୍କୁଲର ଅବସ୍ଥା ତ ଡେଫିନେଟଲି ଏମିତି ହେବ। ଅଫିସ୍ ଘର ଫ୍ରଣ୍ଟରେ ବି କିଛି ନାହିଁ। ଦେଖ, ଏଇଭଳିଆ ହାଲତ। ଆଉ ଏଇଥିରେ ପିଲାମାନଙ୍କ ଭବିଷ୍ୟତ ଯାହା ହେବ। ଯେତିକି ବି ପିଲା ଏଠୁ ପାସ୍ ଆଉଟ୍ ହେଇକି ଯାଇଛନ୍ତି, ଆଉ ଯେଉଁମାନେ ବି ଏବେ ଧୀରେ ଧୀରେ, ମାନେ ଛୋଟ ଛୁଆଟା, ସେମାନେ କ'ଣ କରିବେ ଯେଉଁମାନେ ଅଛନ୍ତି ଏଠି? ତ ଆମେମାନେ ଯେଉଁମାନେ ପାସ୍ ଆଉଟ୍ ହେଇକି ଯାଇଛେ, ଆମେ ନିଜେ ଦେଖିଛେ ନା, ଆଗରୁ କେମିତି କେଉଁ ଟାଇପ୍ର ଏଠି ସ୍କୁଲରେ ପାଠ ପଢ଼ା ହେଉଥିଲା, କେମିତି ପରିବେଶ ଥିଲା, ହେଲେ ଏବେ କେମିତି ଅଛି। ମୁଁ ପଛପଟେ ଦେଖୁଥିବ, ପୁରା ଭଙ୍ଗାର ଘର। ତ ଏଠି ଆମ ଭାଇ ଭଉଣୀମାନେ କେମିତି ପଢ଼ିବେ? ନା ଏଠି ଭଲରେ ପଢ଼ା ହେଉଛି, ନା ଭଲ ଟିଚର୍ ରିକ୍ରୁଟ୍ ହେଇଛନ୍ତି, ନା ମାନେ ଏ ସ୍କୁଲର ଯତ୍ନ ନେଉଛନ୍ତି। ଛାଡ଼, କ'ଣ କହିବି ମୁଁ? ଏମିତି ପୁରା ମାଟି କରିସାରିଲେଣି ଏ ସ୍କୁଲକୁ। ପିଲା ଏଠି ମାନେ 20-30ଟା କି 40ଟା ହାର୍ଡ଼ଲି ଯଦି ହେବେ ହେବେ। ଲୋକମାନେ ଦେଖିକି ଯିବା ଆସିବା କରୁଛନ୍ତି। ମୋତେ ବି ଟିକେ ମାନେ ଇଏ ହେଉଛି, ମାନେ ଖରାପ ଫିଲ୍ ହେଉଛି, କିନ୍ତୁ ମୁଁ ସେମାନଙ୍କୁ ନଜରଅନ୍ଦାଜ କରୁଛି, କାହିଁକିନା ଯଦି ଆଜି ନଜରଅନ୍ଦାଜ ନ କରିବି ଆଉ ଆପଣମାନଙ୍କୁ ଭିଡ଼ିଓରେ ନ ଦେଖେଇବି, ତ ଆପଣମାନେ ଜାଣିପାରିବେନି। ତ ମୁଁ ଭାଇ ହ୍ୟାଣ୍ଡ ରେଜ୍ କରିଦେଲି। ମୁଁ ଏଇଟା ସେୟାର କରିବି ଯେମିତି ହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ଆଉ ଆପଣମାନେ ବି ଦୟାକରି ଯେଉଁମାନେ ବି ଏଠୁ ପାସ୍ ଆଉଟ୍ ହୋଇଛନ୍ତି, ଆଉ ଯେଉଁ ଗାଁରେ ବି ମନ ଆପଣମାନଙ୍କର ଅଛି ସେମିତି ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ଲିଜ୍ ଗଭର୍ଣ୍ଣମେଣ୍ଟକୁ ଜଣାଅ, ଭିଡ଼ିଓ କରିକି ଦିଅ। ସେମାନେ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲର ଅବସ୍ଥା କ'ଣ ଅଛି ବର୍ତ୍ତମାନ, କେମିତି ହେଇ ପଡ଼ିଛି ସ୍କୁଲ। ଟିକେ ମାନେ କେୟାର କର, ନହେଲେ ଆମ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ମାନେ ଭବିଷ୍ୟତ ଅନ୍ଧାର ହେଇଯିବ। ସେମାନେ ତ ଏଠି ରହିବାକୁ ଚେଷ୍ଟା କରୁନାହାନ୍ତି, ମାନେ ଚାହୁଁନାହାନ୍ତି କି ନାଇଁ, ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ, ଆମ ନିଜ ଗାଁରେ ଯେଉଁ ସ୍କୁଲ ଅଛି, ଆମେ ସେଠି ପଢ଼ିବୁ। ସେଠି ପଢ଼ିବାକୁ ଚେଷ୍ଟା କରୁନାହାନ୍ତି। ଯାଉଛନ୍ତି ପ୍ରାଇଭେଟ୍ ସ୍କୁଲକୁ, ନହେଲେ ଅଲଗା କେଉଁ ସ୍କୁଲରେ ଯାଇକି ମାନେ ପାଠ ପଢ଼ୁଛନ୍ତି। ତାହେଲେ ଲାଭ କ'ଣ? ଏ ସ୍କୁଲ ରହିକି ଲାଭ କ'ଣ? ତ ବନ୍ଦ କରିଦିଅ, ସବୁଠୁ ଭଲ ବନ୍ଦ କରିଦିଅ। ବହୁତ ହେଇଗଲା ଏ ବକବାସ, ବହୁତ ହେଇଗଲା। ଆପଣମାନେ ଯେଉଁମାନେ ବି ଅଛନ୍ତି, ପ୍ଲିଜ୍ ଦୟାକରି କହୁଛି, ଆମ ସ୍କୁଲକୁ ସୁଧାରି ଦିଅ। କ୍ଲାସ୍ 8 ଯାଏଁକେ ଏଠି ଆମର ଷ୍ଟ୍ରେନ୍ଥ ଅଛି। ହେଲେ କ୍ଲାସ୍ 8 ପର୍ଯ୍ୟନ୍ତ ବି ମାନେ ଗୋଟେ ଶ୍ରେଣୀରେ ଯେତିକି ଷ୍ଟ୍ରେନ୍ଥ ରହିବା କଥା, ଟୋଟାଲ୍ ସ୍କୁଲରେ ଆମର ସେତିକି ଷ୍ଟ୍ରେନ୍ଥ ଅଛି। ବୁଝିପାରୁଛନ୍ତି ତାମାନେ ହାଲତ କ'ଣ ସବୁ ଅଛି? ପିଲାମାନେ ସବୁ ଆମର ପଳାଉଛନ୍ତି ବାହାରକୁ। କାହିଁକି ନ ଯିବେ? ତମେ ନିଜେ କୁହ, କାହିଁକି ନ ଯିବେ? ଯଦି ଭଲ ଫ୍ୟାସିଲିଟି ବାହାରେ ମିଳୁଛି, ତାହେଲେ ସେ ଗାଁ ସ୍କୁଲରେ କାହିଁ ପଡ଼ି ରହିବେ? ଏକ ତ ଭଲସେ ପାଠ ପଢ଼ା ହେଉନି, ଦୁଇରେ ମାନେ ଏ ପରିବେଶ ବି ଠିକ୍ ନାହିଁ, ତିନି ମାନେ ପିଲା କେତେବେଳେ କୁଆଡ଼େ ଆସୁଛନ୍ତି, କୁଆଡ଼େ ଯାଉଛନ୍ତି, ତାର ବି ମାନେ ଠିକ୍ ଠିକଣା ନାହିଁ। ସାର୍ ମାନେ ବି କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ତାର ଠିକ୍ ଠିକଣା ନାହିଁ। ତ ତାହେଲେ କେମିତି ମାନେ ଭବିଷ୍ୟତ ଆଗକୁ କେମିତି ଯିବ? ମୁଁ ତ ଯଦି ଯଦି ଆପଣମାନେ ଦେଖିବେ, ତାହେଲେ ମାନେ ଏଇ ସ୍କୁଲ ହାଲତ ଦେଖିକି ଜଣାପଡ଼ୁଛି, ଆଉ 2-3 ବର୍ଷରେ ସ୍କୁଲ ବନ୍ଦ ହିଁ ହେଇଯିବ। କାହିଁକିନା 10-20ଟା ପିଲାରେ ସ୍କୁଲ ଚାଲିବନି। କେମିତି ଚାଲିବ? ଯେଉଁ ଭଳିଆ ଅବସ୍ଥା ଏଠି ଅଛି ଆଉ ଯେଉଁ ଭଳିଆ ହାଲତ ଏଠି ମାନେ ତିଆରି ହେଉଛି, ଆମେ ମାନେ ମାନେ ଲୋକ ତ ଏକରେ କିଛି କହୁନାହାନ୍ତି, ଆଉ ଯେଉଁମାନେ ବି କହିବାକୁ ଚାହୁଁଛନ୍ତି, ସେମାନଙ୍କ ଭଏସ୍କୁ ବି ଦବେଇ ଦେଉଛନ୍ତି। ତ ପ୍ରଶାସନକୁ ଏତିକି ମୋର ଅନୁରୋଧ, ବାସ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେତିକି ଅଛି, ତାକୁ ବାସ୍ ଟିକେ ଟିକେ ସୁଧାରି ଦିଅ। ଆଉ ଖାସ୍ କରି ଆମ ଗାଁର ପରିସ୍ଥିତି ଆପଣମାନେ ଦେଖୁଛନ୍ତି, ସ୍କୁଲର ହାଲତ। ତ ଯେତିକି ବି ବର୍ତ୍ତମାନ ତ ମୁଁ କ'ଣ ଶୁଣିବାକୁ ପାଉଛି, ସେଇ 40-50 କ'ଣ ସେମିତି ପିଲା ଆସୁଛନ୍ତି। ଇଏ ବି ଉପର ନିଚେ ହେଇପାରେ। ତ ବାସ୍ ୟାକୁ ସୁଧାରି ଦିଅ ଆଉ ଭଲ ଟିଚର୍ ଏଠି ରିକ୍ରୁଟ୍ କର। ଯେଉଁମାନେ ବି ଅଛନ୍ତି, ସେମାନେ ସେତେ ଖାସ୍ ପଢ଼ଉନାହାନ୍ତି ଆଉ ପିଲାଙ୍କୁ ଧ୍ୟାନ ମଧ୍ୟ ଦେଉନାହାନ୍ତି ଆଉ ସ୍କୁଲର ହାଲତ ବି ସୁଧାରୁନାହାନ୍ତି। କ'ଣ ହେଉଛି ମାନେ ଜଣା ନାହିଁ। ତ ବାସ୍ ଏତିକି ଅନୁରୋଧ, ସ୍କୁଲକୁ ସଜାଡ଼ି ଦିଅ।